ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛେ ସମସ୍ତେ? ଆଶା କରୁଛେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେ। ଆଉ ଇହାଦେ ଟାଇମ୍ ହଉଛେ 2:30 ବଜ୍ଲାନ। ଇଟା ହଉଛେ ମଙ୍ଗଲବାର ଦିନର ଭିଡ଼ିଓ, ଆଉ ଯେନ୍ଟାକି ମୁଇଁ ଇହାଦେ ଜଷ୍ଟ ଗୁଟେ ଭିଡ଼ିଓ ଏଣ୍ଡ କରିଛେ, ଯେନ୍ଟାକି ଆପଣମାନେ ଦେଖିଥିବେ ନ ମୋର ରନ୍ଧାଘରର ବିଷୟରେ। ମୁଇଁ ସେ ଭିଡ଼ିଓଟା ଅପଲୋଡ଼ କରିଥିଲି, ଆଉ ନା ଇ ଭିଡ଼ିଓଟା ବି ମୁଇଁ କରିଥିଲି, ଲେକିନ୍ ସେଟା ବଡ଼ ହେଇଯିବା ବୋଲିକିରି ମୁଇଁ ନା ଡାଲବାର ଆଜିର ଭିଡ଼ିଓରେ ଡାଲି ଦଉଛେ। ତ ଇହାଦେ ମୁଇଁ କରୁଛେ ତରକାରୀ, ଆଉ ଆଜି ବହୁତ ଲେଟ୍ ହେଇଗଲାନ। ମୁଇଁ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କଲି, ତାପରେ ଯାଇକିରି ମୁଇଁ ଇଟା ରନ୍ଧା କରୁଛେ, ରନ୍ଧାବଢ଼ା କରୁଛେ। ଆଉ ମୁଇଁ ଲଞ୍ଚ ନୁହେଁ କରେ ଆଜିକା, ଆଉ ତ ସେଥିଲାଗି ମୁଇଁ ଭାବିଲି ଚାଲ ଇହାଦେ ଲଞ୍ଚର ଷ୍ଟାର୍ଟ କରସି। ତ ମୁଇଁ କରୁଛେ ତରକାରୀ, ଏଥିରେ ପାତଲଘଣ୍ଟା, ବରି, ମିର୍ଚା ଆଉ ପିଆଜକେ କାଟିଛେ। ଆଉ ମୁଇଁ ବରି, ପାତଲଘଣ୍ଟା ଆଉ ଆଲୁ କରି ତରକାରୀ କରିମି। ଆଲୁକେ କିନି ମୁଇଁ ଡାଲ୍ଥି ସିଝେଇ ଦେଇଥିଲି ଆଗନୁ, ତ ଇହାଦେ ମୁଇଁ ବରିକେ ଦେଇଦେଲି। ଆଉ ମାହି ଫେରି ନ ଅଛି, ଆଉ ବରିକେ ମୁଇଁ ଦେଇଦେଲି। ଆଉ ହଜବେଣ୍ଡ ନାଇଁ ନ ବୋଲିକିରି କିନି ମୁଇଁ ଆରାମସେ କରୁଛେ। ମୁଇଁ ଯେତେବେଲେ ଭୋଗ କରସି ଏତିକି ବେଲେ ଖାଇସି, ଆଉ ହଜବେଣ୍ଡ ଥିଲେ ଟାଇମଲି କରବାର୍କେ ପଡ଼୍ସି। ତ ହେଥିଲାଗି ମୁଇଁ 2:30 ବଜ୍ଲାନ, ଫିର୍ ବି ମୁଇଁ ନୁହେଁ ରାନ୍ଧେ ଆଜିକା। ଆଗୁ ମୁଇଁ ଭାବିଲି ଚାଲ କାମ ମାନେ ସାରି ଦେସି, ତାପରେ ଆରାମସେ ରାନ୍ଧବାର ଖାଇବାରଟା ହଉଥିବାନ। ଆଉ ବହୁତ ରାନ୍ଧବାରଟା ଖାଇବାରଟା ତ ସବୁଦିନ ହେ, ଆଉ ଭିଡ଼ିଓ ମାନେ ଛାଡ଼ିଦେବି, ତାପରେ ଆରାମସେ ବସିକିରି ଖାଇବି ପିଇବି ବୋଲିକିରି ଭାବିକିରି ମୁଇଁ ଇଟା ଲେଟ୍ଥି ରାନ୍ଧୁଛେ। ତ ଇହାଦେ ବରିକି ମୁଇଁ ଭାଜି ଦଉଛେ। ମୁଇଁ ଭାବିଲି କାହାତୁ ରାନ୍ଧ୍ମି କାହାତୁ ରାନ୍ଧ୍ମି, ଆଉ ତାପରେ ମୁଇଁ ଅଲୁଆ ଭାତ ରାନ୍ଧିଛେ ଆଜିକା। ତ ମୁଇଁ ଭାବିଲି ଅଲୁଆ ଭାତଟି ଟିକେ ଖଟା ନାଇଁ ହେଲେ ଭଲ୍ ନାଇଁ ଲାଗେ, ତ ସେଥିଲାଗି ମୁଇଁ ଭାବିଲି ବରି, ପାତଲଘଣ୍ଟା, ଆଲୁ କରିଦେସି, ଯେ ଯେନ୍ତାକି ଟିକେ ଭଲ୍ କରି ପାତଲଘଣ୍ଟା ଦେମି, ଯେନ୍ତାକି ଟିକେ ଖଟା ଖଟା ପତ୍ରିଆ ବି ଲାଗ୍ବା। ତ ସେଥିଲାଗି ମୁଇଁ ବରି, ପାତଲଘଣ୍ଟା, ଆଲୁ ତରକାରୀ କରୁଛେଁ। ତ ଇଟା ହଉଛେ ମୁଇଁ ଇହାଦେ ଇ ବରିକେ କିନି କଖାରୁ ବରି ଏଇଟା, ତ ଇ ବରିକେ ମୁଇଁ ଇହାଦେ ଲାଲ୍ କରି ଭାଜିଦେବି, ଆଉ ନେଇକି ଉଲ୍ଚି ଦେବି। ଆଉ ଇ ବରି ତରକାରୀ ବହୁତ ଭଲ ଲାଗ୍ସି, ଇଟା ଇ ମାସର ତୁନେ। ଆଉ ଇହାଦେ ଠିକ୍ ଖରା କରି ବସିଥିଲା ନ, ଟିକେ ଟିକେ ନେଇକି, ହଁ ପୁରା ଟାନ୍ ଖରା କରି ବସିଥିଲା ନ, ଆଉ ଇଟା ଫେର୍ ବର୍ଷା ଆସିଗଲା, ଆଉ ନା ତ ଇହାଦେ ଗହଦି ବସିଥିତା ନ, ଯେନ୍ତା କରୁଥିଲା ଯେ ଆମେ ତ ରାତି ପଙ୍ଖା ଚଲେଇକିରି ଶୋଉଥିଲୁ, ହେତ୍କି ମାନେ ଗରମ ଲାଗୁଥିଲା ରାତିକା। ତ ଇହାଦେ ବର୍ଷା ହେବାର୍ ଲାଗି ଫେର୍ ଇଟା ଥଣ୍ଡା ଲାଗି ବସ୍ଲାନ। ତ ଇହାଦେ ମୁଇଁକିନି ଇଟାକେ ଉଲ୍ଚି ଦେଲି। ଆଉ ମୁଇଁ ମୋର ମୁନୁ କଢ଼େଇଥି ରାନ୍ଧୁଛେଁ, ଆଉ ହେଥିଲାଗି ମୁଇଁ କଢ଼େଇକି ଘିନିଥିଲି, ଯେନ୍ ଦିନ ହଜବେଣ୍ଡ ଥିଲେ ବି ଏଠି ହେଇଯାଏସି ଦୁଇ ଲୋକଟା, ତ ସେଥିଲାଗି ମୁଇଁ କଢ଼େଇକି କରିଥିଲି ଆଉ ଘିନିଥିଲି ତାର ମାନେ କି। ଆଉ କିନି ତାପରେ ମୁଇଁ ତେଲ ଦେଲି, ତାପରେ ସୋରିଷ ଟିକେ ଦେଇଦେବି, ସୋରିଷଟା ମୋର ଫୁଟିଯିବା, ତାପରେ ମୁଇଁ କଞ୍ଚା ମିର୍ଚା ଦେବି, ଆଉ ତାପରେ ମୁଇଁ ଦେବି ପିଆଜ ଦେବି, ଉଇଲ୍ ଆଉ ଉଇଲ୍କେ ଦେଇଦେଲି, ତାପରେ ଭଲ୍ସେ ଟିକେ ଭାଜିଦେବି, ଆଉ ଭଲ୍ ଲାଗ୍ସି ତରକାରୀଟା ବି, ଆଲୁ, ପାତଲଘଣ୍ଟା, ବରି। ଆଉ ତାପରେ ଭାଜିଦେଲା ବାଦ ତାପରେ ମୁଇଁଥି ଟିକେ ଲାଲ୍ ହେବାର ତକ ଭାଜ୍ମି, ଲାଲ୍ ବେଲେ ବେଶୀ ବି ଲାଲ୍ ନେଇ ଟିକେ କର, ତାପରେ ମୁଇଁଥି ପାତଲଘଣ୍ଟା ଦେମି ଇହାଦେ। ତ ଇହାଦେ ମୁଇଁ ପାତଲଘଣ୍ଟା ଦେଇଦେଲି, ଆଉ ତାପରେ କିନି ମୁଇଁ ସବୁ ଶୁଖା ମସଲା ଦେଇଦେବି, ଯେନ୍ ଯେନ୍ଟା ମୋତେ ଲାଗ୍ବା ଦରକାରୀ ଥି। ଆଉ ଅଦା ରସୁଣର ପେଷ୍ଟ ନା ସରିଗଲା ମୋର, ତ ହଜବେଣ୍ଡକେ ଆସ୍ବେ ହେଲେ କହିବି ଆନ୍ବାର୍ ଲାଗି ଅଦା ନାଇଁନ ମୋର ପାଖେ, ଲେସୁନ୍ ତ ଅଛେ ଅଦା ନାଇଁନ। ତ ଏଇଥି ମୁଇଁ ଜିରା ଗୁଣା, ଧନିଆ ଗୁଣା, ମିର୍ଚା ଗୁଣା ଇସବୁ ଦେଇଛେଁ, ଯେନ୍ଟାକି ସବୁଦିନ ଦେସି, ଟିକେ ହଲ୍ଦି ବି ଦେଇଛେଁ, ଆଉ ତାପରେ ନୁନ୍ ଦେବି, ଇହାଦେ ନୁନ୍ ବି ଦେଇଦେଲି। ଆଉ ତାପରେ କିନି ମୁଇଁ ଇଥି ଟିକେ ବାକିର ପାନ୍ ବି ଦେବି, ଆଉ ପାନ୍ ଟିକେ ନାଇଁ ଦେଲେ କିନି ଶୁଖା ମସଲା ମାନେ ପୁଡ଼ି ଯାଏସି, ତ ସେଥିଲାଗି ମୁଇଁ ଇଥି ପାନ୍ ଟିକେ ବି ଦେଇଦେବି, ଆଉ ପାନ୍ ଟିକେ ବି ଦେଇଦେଲି। ଆଉ ଇହାଦେ ଡାବି କରି ଇଟାକେ ସିଝବାର୍କେ ଦେବି ପାତଲଘଣ୍ଟାକେ। ଆଉ ଆଜ ନେଟ୍ ବହୁତ ସ୍ଲୋ ଅଛି, କି ଜାନେ ମୋର ଭିଡ଼ିଓଟା ପହଞ୍ଚିବା କିନି ଆଜିକା, ମୁଇଁ ଭାବୁଛେଁ। ତ ଇହାଦେ ମୁଇଁ ପାତଲଘଣ୍ଟାକେ ବିଲେଇ ଦେବି, ଆଉ ବିଲାଲା ବାଦ ମୁଇଁ ଆଲୁକେ ବି ଚଢ଼େଇକିରି ରଖିଦେଇଛେଁ, ଆପଣମାନେ ଦେଖୁଥିବେ ମୁଇଁ କୁଲୁଦାର ଆଣିଥିଲି ଆଜିକା, ତ ସେଥିକିନି ଗୋଟେ ଗଡ଼ବଡ଼ କରିଦେଇଛେଁ, ନୁନ୍ ବି ନାଇଁ ଦେଇକି ହଲ୍ଦି ବି ନାଇଁ ଦେଇ ମୋର କୁଲୁଦ ଦେଲ୍ତି ମୁଇଁ ଆଜ ସୁରେ ସୁରେ। ତ କାଁ କର୍ମା, ଆଉ ନୁନ୍ ତ ଦେଇ ବନ୍ବା, ହଲ୍ଦି ତ ଦେଇନା ବନେ, ହଲ୍ଦି ଦେଲେ ଫେର୍ ଥରେ ମୋତେ ଫୁଟାବାର୍କେ ଲାଗ୍ବା, ତ ମୁଇଁ ଭାବିଲି ଚାଲ ହଲ୍ଦି ନାଇଁ ଦିଏ, ଖାଲି ନୁନ୍ ଟିକେ ଦେଇଦେସି, ତ ମୁଇଁ ନୁନ୍ ଦେଇଦେଇଛେଁ କୁଲୁର ଦାଲ୍ଥି। ଆଉ କୁଲୁର ଦାଲ୍ ବି ଦେଖାମି ଭାବୁଥିଲି, ତ ବିନା ହଲ୍ଦି ବିନା ନୁନ୍ କି କାଣା ଦେଖାମି ବେଲି, ସେଥିର ରଙ୍ଗଟା ପୁରା ଖତରା ଦିଖୁଛେ, ତ ସେଥିଲାଗି ମୁଇଁ ନା ଦେଖାବାର ଆପଣମାନଙ୍କୁ।
ତ ଇହାଦେ ମୁଇଁ ଆଲୁ ଉଲା ବରି ବୁରା ଦେଇଦେଲି, ଆଉ ଇଟାକେ ମୁଇଁ ଟିକେ ଭଲ୍ କର୍ମି, ତ ସେଥିଲାଗି ଟିକେ ଫୁଟବାର୍ କି ଦେବି ଭଲ୍ସେ। ଆଉ ଆପଣମାନେ କହିଥିଲେ ନା ଇ କାଗଜଟା ଯେନ୍ ମୁଇଁ ଲଗେଇଛେ ଷ୍ଟିକର୍ଟା, ହେଟା ଫ୍ଲିପକାର୍ଟରୁ ମୁଇଁ ଆଣିଥିଲି, ଗଲା ଭିଡ଼ିଓରେ ବି କହିଥିଲି। ତ ପ୍ଲାଷ୍ଟିକ କି କାଣା ଏ କହିଥିଲେ, ତ ହଁ ଟିକେ ପ୍ଲାଷ୍ଟିକ ବତରିଆ ଏ, ଯେନ୍ଟାକି ୱାଟର ପ୍ରୁଫ୍ ଏ, ଅଏଲ୍ ଫ୍ରି ଏ, ଅଏଲ୍ ପ୍ରୁଫ୍ ଏ, ପାନ୍ ପଡ଼ିଲେ ବି ଏଥି ଆବଜର୍ବ ନା କରେ। ତ ହେଇଟା ହିଁ କହିମି କହୁଥିଲି ଆପଣମାନଙ୍କୁ, ଆପଣମାନେ ଯଦି ଚାହେଁସନ୍ ମଗାବାର୍କେ ବୋଲେ ମୋର ପାଖେ ତ ଲିଙ୍କ ନାଇଁ ନଇଥି, ବହୁତ ଲୋକ ମୋତେ ଲିଙ୍କ ବି ମାଗିଥିଲେ, ତ ମୋର ପାଖେ ଲିଙ୍କ ନାଇଁ ନ, ଆପଣମାନେ ଚାହିଁଲେ କି ନାଇଁ ଫ୍ଲିପକାର୍ଟରୁ ହେନ୍ତା ଷ୍ଟିକର କିଚେନ୍ ଷ୍ଟିକର କହିକିରି ସର୍ଚ୍ଚ କରିବେ, ତ ଆପଣମାନଙ୍କୁ ମିଳିଯିବା। ଆପଣମାନେ ଚୁଜ୍ କରିବେ କେନ୍ଟା ଆପଣମାନଙ୍କୁ ଭଲ ଲାଗ୍ବା ସେଇଟା ମଗାବେ। ମୋତେ ଏଇଟା ଭଲ ଲାଗିଲା ତ ମୁଁ ଏଇଟା ମଗେଇଥିଲି। ତ ଇହାଦେ ମୁଁ ଗରମ ମସଲା ଦେଇଦେଲି ଆଉ ଧନିଆ ପତ୍ର ଦେଇଦେଇଛେ, ତ ମୋର ତରକାରୀ ରେଡ଼ି ହେଇଗଲା। ଆଉ ଆପଣମାନେ କହିଥିଲେ ନା କି ଆଲୁ ଚିପ୍ସ ଆଉ ଚାଉଳର ବରି ଯେନ୍ ବନେଇଥିଲି, ଚାଉଳ ପାପଡ଼ ପାପଡ଼ କୁହାଯିବା ୟା ବରି ଯେନ୍ଟା ବି କହିଲେ ଚଲ୍ବା, ତ ସେଇଟା ଛାନିକିରି ଦେଖାବ ବୋଲି, ତ ମୁଁ ଇହାଦେ ଛାନିକିରି ବି ଦେଖାବି ଆପଣମାନଙ୍କୁ ସେଇଟା। ଆଉ ଇହାଦେ ଭାତ ବୁତି ବି ବାଢ଼ିଛେ, ମୋର କୁଲୁର ଡାଲର ରଙ୍ଗ ଢଙ୍ଗଟା ଟିକେ ଦେଖୁନ୍ ଆପଣମାନେ କେନ୍ତା ଦେଖୁଛି ଯେ। ତ ଇହାଦେ କଢ଼େଇ ବସାଲି ଆଉ ଇଥି ମୁଁ ଛାନ୍ମି ଆଲୁ ପାପଡ଼ ଆଉ ଆଲୁ ଚିପ୍ସ, ଆଲୁ ପାପଡ଼ ବି କହେସନ୍ ଆମର ଇନ, ଆଉ ଚାଉଳର ପାପଡ଼ ତ ମୁଇଁ ଇହାଦେ ବୋହରୁଛେ, ଚାଉଳର ବରି କହେସି ମୁଇଁ ଚାଉଳ ବରି। ତ ଏଇଟା ଶୁଖିଛି ଆପଣମାନେ ଦେଖୁଥିବେ, ତାପରେ ମୁଇଁ ଚାଉଳର ଚିପ୍ସ ଯୁଡ଼େ ଆଣମି। ଆଉ ଚାଉଳର ଚିପ୍ସଟା କିନି ମୋର ଟିକେ ଲାଗୁଛି କି ଓଲ୍ ଓଲ୍ ଅଛି ବାଗିର୍, କାଁଯେ ବେଲେ ଖରାଟା ନା କଲା, ତ ସେଥିଲାଗି ମୁଇଁ ଦୁଇ ଦିନ ଶୁଖେଇ ନା ପାରିଲି ଏଇଟାକେ। ତ ଦେଖୁନ୍ ଆପଣମାନେ ଇଟା ହେଉଛି ମୋର ଆଲୁ ଚିପ୍ସ, ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ ଲାଗ୍ସି। ଆଉ ଇଥିର ରେସିପିଟା କିନି ମୁଇଁ ଦେଇଛେଁ ହିନ୍ଦୀରେ, ଆପଣମାନେ ଚାହିଁଲେ ଦେଖିପାରବେ, ଆଉ ଯଦି ଚାହେଁସନ୍ ବେଲେ ମୁଇଁ ଲିଙ୍କଟା ଦେଇଦେବି ଡିସ୍କ୍ରିପ୍ସନ୍ ଥି, ଆପଣମାନେ ଦେଖି ପକାବେ ଆଲୁ ଚିପ୍ସ ମୁଇଁ କେନ୍ତା ବନେଇଥିଲି ଯେ। ତ ଇହାଦେ ମୁଇଁ ଆଲୁ ଚିପ୍ସକେ ଛାନି ଦେଉଛେଁ, ଆଉ ଇଟାକେ କିନି ମୁଇଁ ଖାଲି ମୁହେଁ ବି ସୋଜ ବେଲେ ବି କିନି ଭାତ ଭୁତି ଥି ନା ଖାଇଲେ ବି ସୋଜ ବେଲେ ବି ଖାଇଦେସି, ମୋତେ ଭଲ ଲାଗ୍ସି। ମୁଇଁ ଥାଲେ ବି କରିବି କିନି ଥାଲେ ବି ଛାନିଥିବି ହେଲେ ଖାଇଦେସି, ହଜବେଣ୍ଡ କହିସନ୍ ଏତ୍କି ଟିକେ ଖାଇବ ବେହେଲେ ବୋଲସନ୍, ମୁଇଁ ହଁ ମୁଇଁ ଖାଇଦେବି କହିସି, ଆଉ ମୁଇଁ କିନି ଖାଇଦେସି, ମୁଢ଼ି ମୁଢ଼ା ଥିବି ଖାଇଲେ ଭଲ ଲାଗ୍ସି। ତ ଏଇଟା ହେଉଛି ଚାଉଳ ପାପଡ଼ ଆପଣମାନେ ଦେଖୁଥିବେ, ତ ଚାଲ ଫିର୍ ମୁଇଁ ଛାନି ସାରସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ତ ଇହାଦେ ଆପଣମାନେ ଯେନ୍ ଭିଡ଼ିଓ ଦେଖିଲେ ହେଟା ହେଉଛି ସକାଳର ଭିଡ଼ିଓ, ଯେନ୍ଟାକି ମୁଇଁ ଛାଡ଼ିଲି ଅପଲୋଡ଼ କରିଛେ, ଲେକିନ୍ ନା ଜହ ହେଇଯାଇସି, ତ ସେଥିଲାଗି ଟିକେ ବଞ୍ଚେଇ ଦେଇଥିସି ଆଉ ଥରକର ଲାଗି, ଆଉ ଥରେ ଯେନ୍ ଭିଡ଼ିଓ ଅପଲୋଡ଼ କରିବି ତ ସେଥିଲାଗି। ତ ଏଇଟା ସକାଳର ଭିଡ଼ିଓ ଆଏ, ଯେନ୍ ମୋର ରନ୍ଧାଘର ମୁଇଁ ଆପଣମାନଙ୍କୁ ଯେନ୍ ଦେଖାଲି ନେଇକେ ହେଇତି ରନ୍ଧା ଭିଡ଼ିଓ ଆଏ ସେଇଟା। ତ ତାର ବାଦ ମୁଇଁ ରନ୍ଧାଘର ଦେଖି ସାରିଲା ପରେ କିନି ମୁଇଁ ରନ୍ଧାବଢ଼ା କଲି, ଆଉ ବହୁତ ଲେଟ୍ ହେଇଥିଲା ନ ଏତକା, ମୁଇଁ ଭିଡ଼ିଓ ଏଡ଼ିଟିଂ କଲି ଛାଡ଼ିଲି, ତାପରେ ବାଦ ଯାଇକିରି ମୁଇଁ ଖାଇଛେ ପିଇଛେ। ତ ସେଥିଲାଗି ଆଉ ମୋତେ ବହୁତ ଲୋକ ସେଥି ପଚାରିଥିଲେ କି ଇ ଷ୍ଟିକର ବିଷୟରେ ମୁଇଁ ଭଲସେ କହି ନା ପାରିଲି, ତ ମୁଇଁ କେନ୍ କହିଦେଉଛେ, ଇ ଷ୍ଟିକରଟା ହେଉଛି ୱାଟର ପ୍ରୁଫ୍ ଅଏଲ୍ ପ୍ରୁଫ୍ ଦୁଇଟା ଏ, ଇଥି ଯେତେ ବି ପ୍ୟାନ୍ ପଡ଼ିଲେ ଏଇଟା କିନି ୱାଟର ପ୍ରୁଫ୍ ଏ, ଆଉ ତେଲ ବି ଅଏଲ୍ ପ୍ରୁଫ୍ ଏ। ତ ଏଇଟା ଜରି କାଣା ଏଇଟା ହଁ ଟିକେ ହେନ୍ତା ଟାଇପ୍ର ଏ, ଜରି ଟାଇପ୍ର, ଯେମିତିକି କିଛି ନା ଲାଗେ, ନା ହିଁ ପାଣି ନା ହିଁ ତେଲ, ତ ସେଇଟା ଏଇଟା। ତ ସେଇଟା କହିବାର ଲାଗି ମୁଇଁ ଇହାଦେ ଜଷ୍ଟ ମେସେଜ ପଢ଼ୁଥିଲି, ତ ସେଥିଲାଗି ମୁଇଁ ଭାବିଲି କହିଦେସି କହିକିରି। ତ ଆଉ କାଣା କହିମି, ଇହାଦେ ସନ୍ଧ୍ୟାବେଳ ଟାଇମ୍ ହେଇଛେ, ଭାତ ଦାଲ ତରକାରୀ ସବୁ ଅଛି ଥୁଆ ହେଇଛି, କି ଖାଇବା ହେତ୍କିଟେ, ମୋତେ ତ ଟିକେ ଭଲ ନାଲାବାର ଏଗଲା ଖାଇବାର ଲାଗି ବି। ତ ଯେଉଁ ଫିର୍ ଦେଖୁଁ କାମ କରାଯିବା ଯେ, ତ ଚ
ହେଲା, ଫେର୍ ମୁଇଁ ଟିକେ ଛାଡ଼ିକିରି କଥା ହେସି ଆପଣମାନଙ୍କର ସାଙ୍ଗେ। ଆଉ ଇହାଦେ ମୁଇଁ ବନଉଛେ ମୋର୍ ଲାଗି ଡିନର। ମୁଇଁ ଭାବିଲି କେତେ ଥର ଭାବିଲି କାଣା କରିମି କାଣା କରିମି, ଆଉ 3 ବଜକେ ମୁଇଁ ଖାଇଛେ ଭାତ। ତ ମୁଇଁ ଇହାଦେ ଭାତ ରାନ୍ଧିକିରି ଖାଇଲେ ଫେର୍ ଜହ ହେଇଯିବା, ମନ ନାଇଁ ଲାଗ୍ବାର୍, ପେଟ୍ ଭଲା ଭଲା ଲାଗୁଛେ। ତ ମୁଇଁ ଭାବିଲି ଚାଲ ଅଟା ଚକିଲ୍ ଯୁଡ଼େ କର୍ସି, ଆଉ ଅଟା ଚକିଲ୍ ଯୁଡ଼େ କରିକିରି ଚାହା ଟିକେ ବନେଇଦେବି, ଆଉ ଇଟା ହେଇଯିବା ମୋର୍ ଡିନର। ଆଉ ହେନ୍ତା ଯେନ୍ ଦିନେ ଏକଲା ଥିବ ନା, ଯେନ୍ଟା ବି ଖାଇଦେଲେ ଚଲ୍ସି। ଆଉ ଶାଶ୍ ଶ୍ୱଶୁର ଥିବେ କି ହଜବେଣ୍ଡ ଥିବେ ବୋଲେ ତାଙ୍କର ହିସାବସେ କର୍ବାର୍କେ ପଡ଼୍ସି। ତ ସେଥିଲାଗି ମୁଇଁ ଇଟା ଅଟା ଚକିଲ୍ କରୁଛେ। ଆଉ ଇ ଅଟା ଚକିଲ୍ ଯେବେ ବି ମୁଇଁ କର୍ସି କିନି, ହଜବେଣ୍ଡ ଥିବେ ଯଦି ଘରେ ବେଲେ ମୁଇଁ ତାଙ୍କର ଲାଗିକିନି ଚିନି ଦେଇଦେସି, ନା ତ ଗୁଡ଼ ଟିକେ ଦେଇଦେସି ଗୁଲ୍ଲା ବେଲ୍କେ, ହେଲେ ଭଲ୍ ଲାଗ୍ସି। ଗୁଡ଼ ଟିକେ ଦେଇକିରି ଆପଣମାନେ ବି କର୍ବେ, ଛୁଆ ଛୁଆମାନଙ୍କୁ ନା ବହୁତ ଭଲ୍ ଲାଗ୍ବା ଗୁଡ଼ ଟିକେ ଦେଇକିରି କଲେ, ଯଦି ନା କରନ୍ ବେଲେ। ଆଉ ଯେନ୍ମାନେ କରସନ୍ ତ ସେମାନେ କରୁଥିବେ। ତ ଇହାଦେ ମୁଇଁ ବନେଇଦେସି ଅଟା ଚକିଲ୍, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେମି କାଣା ଡିନର୍ କର୍ମି। ତ ଅଟା ଚକିଲ୍ ବନେଇ ସାରିଲା ବାଦ ମୁଇଁ ଇଟା ଚାହା ବସଉଛେ, ଆଉ ଟିକେ ବଗିର ଚାହା ବନାମି। ତ ଚାହା ପତି ଦେଇଦେଲି, ଚିନି ଦେଇଦେଲି, ଆଉ ଅଦା ଟିକେ ବି ଦେଇଦେବି। ଅଦରକ ବାଲି ଚାଏ କହେସନ୍, ଆପଣମାନେ ତ ଶୁଣିଥିବେ, ଭଲ୍ ଲାଗ୍ସି। ତ ଇହାଦେ ମୁଇଁ ଦେଇଦେଲି ଅଦା, ମୁଇଁ ଅଦାକେ ଏନ୍ତା କରିକିରି ଦେସି। ଆଉ ଆମର୍ ଇନ କିନି କିଏ ଗୁଟେ କାଣାଟି ବିକି ହେଇଛେ, ତ ସେଥିଲାଗି କୁକୁରମାନେ ଭୁକୁଛନ୍, ଆପଣମାନେ ଶୁଣଉଥିବା। ତ ଇହାଦେ ଅଦା ଦେଇଦେଲି, ଅଦାକେ ଭଲସେ ଫୁଟବାର୍କେ ଦେବି। ଅଦା ଦେଲା ବାଦ କିନି କମ୍ସେ କମ୍ 5-7 ମିନିଟ୍ ଫୁଟିଲେ ଯାଇକିରି ଭଲ୍ ଲାଗ୍ସି ଅଦାଟା। ତ ଚାଲ ଫେର୍ ମୁଇଁ ଚାହା ଚୁଇ ବନେଇ ସାରସି, ତାପରେ କଥା ହେମା। କାଞ୍ଜି ବେଲେ ଇନ କିନି ବହୁତଟେ କାକାଟା ଟିନା ଆଲୁଆ କାକାଟା ବୁଗଉଛେ, ତ ସେଥିଲାଗି ଟିକେ ଭଲ୍ ନାଇଁ ଶୁଭେ। ଚାଲ ଗାଇଜ୍, ମୁଁ ଇହାଦେ ଖାଇସାରିଲି, ଆଉ ମୋର ରାତି ଡିନର୍ଟା ଥିଲା ଅଟା ଚକିଲ୍ ପିଠା, ବାଲ୍ ମାନେ ଝିତ୍ରି ଝାତ୍ରୁ ହେଇଛେ। ତ ଇହାଦେ ଟାଇମ୍ ହେଉଛି 9:30 ହେଇଥିବା, ଜହ ନାଇଁ ହେଇଥିବା। ଆଉ ଇ ଥିବେ ବେଲେ କିନି ଟିକେ ଲେଟ୍ ହେସି ଖାଇବାରଟା, ଆଉ ଇ ନାଇଁ ଥିଲେ ତ ମୁଇଁ ଏକଲା ଯେତେବେଲେ ଚାହିଁଲେ ଖାଇ ପକାସି। ତ ଚାଲ ଫେର୍ ଇହାଦେ ମୁଇଁ ଯାଏସି, ଟିକେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କର୍ମି, ଆଉ ତାପରେ ଟିକେ ଡାଉ ଡାଉ କର୍ମା। ତ ରଖୁଛେ, ଆଜିର ଭିଡ଼ିଓଟା କେନ୍ତା ଲାଗ୍ଲା ବତାବେ, ଭଲ୍ ଲାଗିଥିବା ହେଲେ ଲାଇକ୍ କରିଦେବେ। ଆଉ ଲାଇକ୍ କଲା ପରେ ଯଦି ଆପଣମାନେ ଚ୍ୟାନେଲ୍ରେ ନୂଆ ହେଲେ ସବସ୍କ୍ରାଇବ୍ ବି କରିଦେବେ, ଆଉ ସବସ୍କ୍ରାଇବ୍ଟା ପୁରା ଫ୍ରି ହେ, ସବୁବେଲେ କହେସି, ଇହାଦେ ବି କହୁଛେ ସବସ୍କ୍ରାଇବ୍ କର୍ବାରଟା ପୁରା ଫ୍ରି ହେ। ତ ଆଉ ଭିଡ଼ିଓ ସେୟାର୍ କରିବେ, ତାହେଲେ ରଖୁଛେ ମୁଇଁ, କଥା ହେମା କାଲ୍କା। କାଲି ଗୋଟେ ଫେର୍ ନୂଆ ଭିଡ଼ିଓ ନେଇକିରି ଆସ୍ମି, ଆଉ ଯେନ୍ କଥା ମୁଇଁ ଆପଣମାନଙ୍କୁ କହିବାର୍କେ ଚାହୁଁଛେ, ସରପ୍ରାଇଜ୍ କଥା ଯେନ୍ଟାକି ମୁଇଁ କହିଥିଲି ଆପଣମାନଙ୍କୁ କି ମୁଇଁ କାଲି ବ୍ଲଗ୍ରେ କହିମି, ତ ସେଟା କହିଦେଉଛେ। ମୋର ସମ୍ବଲପୁରୀ ଚ୍ୟାନେଲ୍ର ପିନ୍ ଆସ୍ବାର ଥିଲା, ମୁଇଁ ଗୋଟେ ଭିଡ଼ିଓରେ କହିଥିଲି, ଆଉ ସେଟା ଆଜିକା ପଲେଇ ଆସିଛେ। ତ ସେଟା ମୋର ମାଆର ନାଁଥି କରିଥିଲି ମୁଇଁ, ତ ମୋର ମାଆର ନାଁଥି ଆସିଛେ। ତ ସେ ପିନ୍ଟା ଆସିଲା, ଆଉ ମୋର ମା ପାଖେ ବିଲକୁଲ ବିଶ୍ୱାସ ହିଁ ନାଇଁ ଥିଲା କି ସତେ ଆଇବା କହିକିରି। ତ ସେମାନେ ଯେତେବେଳେ ଆସିଲା କାଗଜଟା ଗୁଗୁଲ୍ ଏଡ଼ସେନ୍ସରୁ ଯେନ୍ ପିନ୍ ଆସିଲା, ମୁଇଁ ଦେଖେଇଛି ଆପଣମାନଙ୍କୁ ହିନ୍ଦୀ ଭିଡ଼ିଓରେ ବି, ତ ସେଟା ଆସିଲା, ଆଉ ମୋର ମା ବହୁତ ଖୁସି ହେଇଗଲା, ମୁଇଁ ବି ବହୁତ ଖୁସି ହେଇଗଲି, ବହୁତ ଖୁସି ଲାଗ୍ଲା ମତେ ବି। ଲେକିନ୍ ପହଲା ଖୁସିଟା ଖୁସି ଏ ନା ବୋଲସନ୍ କେ, ତ ହେନ୍ତା ଟିକେ ହେତ୍କିରି ଖୁସି ନାଇଁ ଲାଗ୍ଲା ଯେତିକି ମୋର ପହଲା ହେଇଥିଲା। ପହଲା ମୋର ହିନ୍ଦୀ ଭିଡ଼ିଓରେ ଯେତେବେଳେ ମୋର ହିନ୍ଦୀ ଚ୍ୟାନେଲ୍ର ପିନ୍ ଆସିଥିଲା ନା, ସେତ୍କି ବେଲେ ମୁଇଁ ପୁରା ବହୁତ ଖୁସି ଥିଲି, ଇହାଦେ ବି ଖୁସି ଅଛେ। ଲେକିନ୍ ସେଟା ଥରେ ହେଇଗଲା ପରେ ନା ସେଥିରେ ନାଇଁକା ଟିକେ କମ୍
ତାପରେ ପଇସା ବି ପଲେଇ ଆସିବା 12 ତାରିଖକେ। ତ ଦେଖୁ କେତେ କେତେ ଆଇବା ଯେ, ସେଥିଲାଗି ବି ଗୋଟେ ଭିଡ଼ିଓ ବନାମି, ମୁଇଁ ସେୟାର କରମି ଆପଣମାନଙ୍କର ସାଙ୍ଗେ, କେତେ ଟଙ୍କା ମିଳିଲା କାଣା ମିଳିଲା। ଆପଣମାନଙ୍କର ଲାଗି ହିଁ ମିଳିଛେ, ତ ଆପଣମାନଙ୍କୁ ତ ସେୟାର କରିବାରକେ ହିଁ ପଡ଼ବା। ତ ପାଖେ ନାଇଁ ନ ନେଲେ ମିଠା ଗୋଟେ ଗୋଟେ ବି ଖୁଆଇ ଦେଇଥିବି ସମସ୍ତଙ୍କୁ, କାହିଁ ବୋଲେ ଆପଣମାନଙ୍କର ହିଁ କମାନି ଏଇଟା। ଆପଣମାନେ ଯଦି ମୋତେ ସପୋର୍ଟ ନା କରିଥିଲେ କି ନହେଇଥିତା, କିଛି ନା ହେଇଥିତା, ମୁଇଁ ତ ଇହାଦି ଜେନଟା ସେ ନଥିତି। ତ ବହୁତ ବହୁତ ଥ୍ୟାଙ୍କ ୟୁ ଆପଣମାନଙ୍କୁ। ତ ତାପରେ ବାସ୍ ହେଲା, ହେତ୍କି, ସେଇଟା ହିଁ କହିବାରକେ ଚାହୁଁଥିଲି। ତ ରଖୁଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଗୁଡ୍ ନାଇଟ୍, ବାଏ ବାଏ।